ପ୍ରତିବନ୍ଧ୍ୟା ବିଧୁର ରଜନୀ, ନୀତି ନିଃସ୍ୱ ଚନ୍ଦ୍ରମାର ଚାହାଣୀ। ଆଜି ଭାରି ଭଲ ଲାଗେ କାହିଁକି କେଜାଣି, ଖାଲି ଭଗ୍ନ ହୃଦୟର କାହାଣୀ। ସେଇ ରହସ୍ୟ ରାତ୍ରିର ସାରଣୀ, ସେଇ ଘନ ଅନ୍ଧକାରେ ଉଜାଣି। ଆଜି ଭାରି ଭଲ ଲାଗେ ଶୂନଶାନ ରାତି, ତାର ଶୂନ୍ୟ ଶବ୍ଦମୟ ରାଗିଣୀ। ନା ସ୍ୱପ୍ନ ସୌନ୍ଦର୍ଯ୍ୟର ବିପଣୀ, ନା ବର୍ଣ୍ଣ ବୈଭବର ଆଢ଼ଣି। ଆଜି ଭାରି ଭଲ ଲାଗେ ପ୍ରାଚୁର୍ଯ୍ୟଠୁ ଦୂରେ, ଏହି କାମନା ଜୁଇର ମଶାଣି। ନା ସେ ରୂପରଙ୍ଗର ରୋଷଣୀ, ନା ସେ ପ୍ରୀତିଭରା ମଧୁବରଣୀ। ଆଜି ଭାରି ଭଲ ଲାଗେ ବେରଙ୍ଗ ବେଢଙ୍ଗ, ଖାଲି ନିଭୃତେ ନିସଙ୍ଗ ଜୀବନୀ। ଲୁପ୍ତ ଭବିଷ୍ୟତ କରେ ଭାଳେଣି, ସୁପ୍ତ ବର୍ତ୍ତମାନ ମାଗେ ମେଲାଣି। ଆଜି ଅତୀତର ସ୍ୱାଦ ଅରୁଚି ହେଲାଣି, ଏବେ ଜଡ଼ କାଳଖଣ୍ଡ ମାଗୁଣି। ପ୍ରତିବନ୍ଧ୍ୟା ବିଧୁର ରଜନୀ, ନୀତି ନିଃସ୍ୱ ଚନ୍ଦ୍ରମାର ଚାହାଣୀ। ଆଜି ଭାରି ଭଲ ଲାଗେ କାହିଁକି କେଜାଣି, ଖାଲି ଭଗ୍ନ ହୃଦୟର କାହାଣୀ, ଖାଲି ଭଗ୍ନ ହୃଦୟର କାହାଣୀ।